ଝିଅ ଆଖିରେ ଦଳିତର ଝିଅ ଆକା ରହୁଛି, କେବେ ବି ଦେଶର ଝିଅ ହେଇନି ପାରୁଛି। ଯେନ୍ତା କି ଏଇ ଘଟଣା ଦେଖୁନ୍, ଗୋଟେ ଦଳିତ ଯୁବତୀ ସାଙ୍ଗେ ଅଯୋଧ୍ୟାରେ ପ୍ରଥମ ଗ୍ୟାଙ୍ଗରେପ୍ କରାଗଲା। ତାପରେ ତାର ପ୍ରାଇଭେଟ ପାର୍ଟରେ ବାଡ଼ି ପଶେଇ ଦେଇକି ତାର ଆଖି ଦୁରାକେ ଫୋଡ଼ି ଦେଇକି ତାକେ ପୁରା ଗୋଡ଼ ହାତ ଭାଙ୍ଗି ଭୁଙ୍ଗା ଦେଲେ ଆଉ ତାର ଲାଶ ନାଲିରେ ଫିକିଥିଲେ। এই ଘଟଣା ହେଲା 30 ଜାନୁଆରୀର, କିନ୍ତୁ ଆପଣମାନେ ଶୁଣିବି ନେଇଥିବେ କାଁ ହେଲା ଯେ କି ଏଇଟା ଗୋଟେ ଦଳିତ ଝିଅଟେ ଆରୁ ଦଳିତ ମାନଙ୍କର ଝିଅ ସାଙ୍ଗେ କିଛି ଅନ୍ୟାୟ ଅତ୍ୟାଚାର ହେଲେ ବି ଏଇ ଦେଶରେ ଚଲସି। ସେମାନଙ୍କର ମା ଭଉଣୀ ଯାହା ବି ହେଇଗଲେ ଦେଶରେ କିଛି ଫରକ ନାଇଁ ପଡେ ଏକା। এই କେସରେ ଥୋଡ଼ି ନା ପୀଡ଼ିତା କେନ୍ ଉଚ୍ଚ ଜାତିର ଯେ କୋଲକାତାର ଏନ୍ତା କି ପ୍ରୋଟେଷ୍ଟ କରବା କି କିଏ ଜଷ୍ଟିସ୍ ଜଷ୍ଟିସ୍ ବୋଲି ଲଢ଼ବା କି ସୋସିଆଲ ମିଡ଼ିଆରେ ଜଷ୍ଟିସ୍ ଫର୍ ଅମକା କି ଜଷ୍ଟିସ୍ ଫର୍ ଏଇଟା ବୋଲି ଲଢ଼ବା। କିନ୍ତୁ ମୁଇଁ କହୁଛେ ଆଉ ମୁଇଁ କହିମି ତୁମର ସାଥ ଦଉନ୍ ଆଉ ଅନ୍ୟାୟ ଅତ୍ୟାଚାର ଲାଗି ଆବାଜ ଉଠାଉନ୍। ଏ ভিডিও के बहुत मात्रा रे शेयर करूँ और से लोग मन के बतौन ए देश रे पीड़ितार सागे रेप होला परे भी तार न्याय लगी आवाज उठावर आगुरु तार जाति देखाएसे।